ଜାଣିଛୁ ସାଙ୍ଗ, ଆଜି ମୁଁ ଜେଲରୁ ଘରକୁ ଯାଉଛି। ବାକି ରହିଥିବା 4ଟି ରାତି ଆଜି ଗଲେ ସାରିବି। ଯାହା ବି ହେଲେ ଷ୍ଟାଡିୟମ ବାହାରକୁ ଗୋଟିଏ ଛକାଟାଏ ମାରିବି। ଯାହା ହଉ ରେ ସାଙ୍ଗ, ତତେ ତ ଖେଳିବାକୁ ସୁଯୋଗ ମିଳୁଛି। ମୁଁ ତ ମଇଦାନକୁ ଓହ୍ଲେଇଲା ପୂର୍ବରୁ ଆଉଟ ହେଇଯାଉଛି। ଯୋଉଦିନ ମୋର 4ଟି ରାତି ଥିଲା ସେଦିନ ମୁଁ ପୁରା ରେଡି ହେଇ ଖଟ ଉପରକୁ ଡେଇଲା ବେଳକୁ 100 ପାୱାର ବଲଟା ଫ୍ୟୁଜ ହେଇଗଲା। ତାପରେ ଯେତେବେଳେ ଗାଁ ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟର କହିଲେ ତମ ଅଣ୍ଡାରେ ଆଉ କେଶର ନାହିଁ। ମୋ ଅଣ୍ଡା ଖଟ ବାଡରେ ମାଡ଼ ହେଇକି ପୁରା କାଞ୍ଜିଆ ହେଇଯାଇଛି। ଆଉ ଏ ଅଣ୍ଡାରୁ ଛୁଆ ଫୁଟିବ ନାହିଁ କି କେଶର ବି ଝରିବ ନାହିଁ। ହେଲେ ତୋର ବା 2ଟା ପୁଅ। ହଁ, ସବୁ ସେଇ ଠାକୁରଙ୍କ ଇଚ୍ଛା। ତାଙ୍କରି ଦୟାରୁ 2ଟା ପୁଅ ହେଇଛି। ତୁ ଆଉ ଗୋଟେ କଥା ଜାଣିଛୁ? ମୋ 2 ପୁଅଙ୍କ ମୁହଁ ଆମ କ୍ଷୀରବାଲା ସହିତ ପୁରା ମିଶି ଯାଉଛି।